ଜୟ ଶ୍ରୀରାମ। ବନ୍ଧୁଗଣ, ଆଜି ଆମେ ଅନୁପ୍ରବେଶକାରୀ ବାବଦରେ ଟିକେ ଆଲୋଚନା କରିବା। ଆଜି ବିଷୟଟି ପୁରା ରହିଛି ଅନୁପ୍ରବେଶକାରୀଙ୍କୁ ସାହାଯ୍ୟ ସହଯୋଗ କରୁଥିବା, ଆମ ଦେଶ ଭିତରେ ରହି ଦେଶଦ୍ରୋହକୁ ସାହାଯ୍ୟ କରୁଥିବା, ସେମାନେ ବି ଦେଶଦ୍ରୋହରେ ଗଣନ୍ତି ହୁଅନ୍ତୁ ବୋଲି ମାନ୍ୟବର ସୁପ୍ରିମକୋର୍ଟକୁ, ମାନ୍ୟବର ହାଇକୋର୍ଟକୁ ଆମେ ଗୁହାରି କରୁଛୁ। ଏଇଥିପାଇଁ କହିବୁ ଯେ ଦେଶଦ୍ରୋହ ମାନେ ଏ ଜଙ୍ଗଲ ବାଟେ ଦେଇ ଯାଆନ୍ତି, ନଦୀ ନାଳ ବାଟେ ଦେଇ ଯାଆନ୍ତି, ବିଭିନ୍ନ ବାଟରେ ଆସନ୍ତି, ଆସିକି ଆମ ଦେଶ, ଆମ ରାଜ୍ୟ, ଆମ ଗାଁରେ ପ୍ରୋତ୍ସାହନ ନିଅନ୍ତି। ପ୍ରୋତ୍ସାହନ କିଏ ଦଉଛି? କିଏ ସେ ବ୍ୟକ୍ତି? ଦେଶଦ୍ରୋହକୁ ସାମିଲ କିଏ କରୁଛି? ସାହାଯ୍ୟ ସହଯୋଗ କିଏ କରୁଛି? ଆଧାର କାର୍ଡ ତାଙ୍କର କିଏ କରୁଛି? ପ୍ରାୟ ସମୟରେ ଦେଖିଥିବେ, ପୋଲିସ ତଦାରଖ କରି ଅନୁପ୍ରବେଶକାରୀଙ୍କୁ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଧରି ସାରିଲେଣି। ଧରା ପଡ଼ିବା ପରେ ସେ ଯେତେବେଳେ ଦେଖାଉଛନ୍ତି, ତାଙ୍କ ଆଧାର ସବୁ ଡୁପ୍ଲିକେଟ୍, ଆଧାର କାର୍ଡ ଡୁପ୍ଲିକେଟ୍, ରେସନ କାର୍ଡ duplicate, ତାଙ୍କ ସାର୍ଟିଫିକେଟ୍ ଡୁପ୍ଲିକେଟ୍, ଯେମିତିକି ସିଏ ତ ଡୁପ୍ଲିକେଟ୍, ସବୁ ଡୁପ୍ଲିକେଟ୍। ଆଉ କ'ଣ ଧରିବା ପାଇଁ ଆମକୁ ଟିକେ, ଆମ ଆଇନ ବିଭାଗକୁ କଷ୍ଟ ଏଇଥିପାଇଁ ହେଉଛି, ଯେହେତୁ ଯୋଉ ଦୋଗାଲା ହିନ୍ଦୁ ଅଛନ୍ତି, ଦୋଗାଲୁଆ ହିନ୍ଦୁ, ଯୋଉରା ହିନ୍ଦୁଙ୍କ ନାଁରେ କଳଙ୍କ, ଯୋଉମାନେ ହିନ୍ଦୁଙ୍କ ନାଁରେ ଥପ୍ପା, ଯୋଉମାନେ ସନାତନୀ ନାଁରେ ଥପ୍ପା, ଯୋଉମାନେ ଆମ ସଂସ୍କୃତି ସଂସ୍କାର ପରମ୍ପରା ନାଁରେ ଥପ୍ପା, ଖାଲି ମିଛୁଟାରେ କେବଳ ଛଳନାରେ ସେମାନେ କ'ଣ ଦେଖାଉଛନ୍ତି ନା, ଭାଇ ବନ୍ଧୁ ଆସ, କିନ୍ତୁ ସେପଟରେ ଆମ ଗାଁଠୁ ଦେଶ ପର୍ଯ୍ୟନ୍ତ ବିରୋଧୀ କାର୍ଯ୍ୟକ୍ରମରେ ଷଡ଼ଯନ୍ତ୍ରରେ ସାମିଲ। କ'ଣ ପାଇଁ ନା କିଛି ସ୍ୱାର୍ଥ ପାଇଁ, ଆଉ ଦେହ ବି କିଛି ଅଛନ୍ତି ଦେହ ପାଇଁ। 2 ଜଣ ଆମ ଦେଶଟାକୁ ଖତମ, ମାନେ କ୍ଷତିରେ ପହଞ୍ଚଉଛନ୍ତି। ଆଜି ଆମେ ଗୋଟେ କଥା ଦେଖୁଛୁ ଯେ କିଛି ଅନୁପ୍ରବେଶକାରୀଙ୍କର ତଥ୍ୟ ଆଣିଛୁ। ଆମେ ଆଗାମୀ ଭିଡ଼ିଓରେ ନିଶ୍ଚିନ୍ତ ଦେଖେଇବୁ। ସେ ତଥ୍ୟ ଆମ ପାଖକୁ ବହୁତ ଜଲ୍ଦି ଆସିବାର ଅଛି ଯେ କେମିତି ଛଦ୍ମବେଶୀ ମାନେ ଇଏ ଦେଶରେ, ଆମ ରାଜ୍ୟରେ, ଆମ ଗାଁ ଗଣ୍ଡାରେ ରହିକି କେମିତି ସବୁ ପ୍ରୋତ୍ସାହନ ନେଇଛନ୍ତି, କେମିତି ଡୁପ୍ଲିକେଟ୍ ସବୁ କରିଛନ୍ତି, ସେ ସବୁ ସାମ୍ନାକୁ ଆସିବ। ତାଙ୍କ ଦେଶରୁ ଯେତେବେଳେ ଆସିଛନ୍ତି, ସେ ସେଠୁ ବି ଡୁପ୍ଲିକେଟ୍ କରିକି ଆସିଛନ୍ତି। ଏଠିକି ରହିଲା ପରେ ଯୋଉମାନେ ତାଙ୍କ ଗ୍ୟାରେଣ୍ଟର ହଉଛନ୍ତି, କେହି ଜଣେ ଚିହ୍ନଟ ନ ପଇଲେ ଆଧାର କାର୍ଡ ହୁଏ ନା। ସେ ଚିହ୍ନଟ ଯିଏ ପଢୁଛନ୍ତି, ଆମର ଇଏ ଦୋଗାଲିଆ ହିନ୍ଦୁ କିଏ, ଯୋଉ ଦୋଗାଲିଆ ହିନ୍ଦୁ ପଢୁଛନ୍ତି ତାଙ୍କର ଗ୍ୟାରେଣ୍ଟର, ତାଙ୍କର ଚିହ୍ନଟ, ସେ ଚିହ୍ନଟ ଇଏ ତ ଖାଲି ହଉନଥିବେ, ସେମାନେ ବି ତାଙ୍କଠୁ ପଇସା ଖାଇଛନ୍ତି। ଆଇଦର ଦେହ ଲୋଭରେ କିମ୍ବା ତାଙ୍କ ଆଉ କୌଣସି ସ୍ୱାର୍ଥ ଲୋଭରେ ଯିଏ ନିଜେ ବଞ୍ଚିବାକୁ ଚାହୁଁଛନ୍ତି, ସେଣିକି ଦେଶ ବୁଡ଼ି ଯାଉ କି ମୋ ରାଜ୍ୟ ବୁଡ଼ି ଯାଉ, ମୋ ଗାଁ ଭାସି ଯାଉ, ଏପଟରେ ନିଜେ ବଞ୍ଚିବା ପାଇଁ ଚାହୁଁଛ କି ତ ଗାଁ ନଥିବ, ଦେଶ ନଥିବ, ତୁ ବଞ୍ଚିବୁ କୋଉଠି? ଏ କଥା କଣ ବୁଝିପାରୁନ କି? ଦେଶଦ୍ରୋହ, ଦେଶଦ୍ରୋହକୁ ସାମ୍ନା ତମେ ସାହାଯ୍ୟ ସହଯୋଗ କରୁଛ, ତମକୁ ଲଜ୍ଜା ଲାଗୁନି କିରି? ତମେ ସନାତନୀ କହୁଛ, ତମେ କହୁଛ ହିନ୍ଦୁ। ହିନ୍ଦୁ କୋଉ ହିନ୍ଦୁରେ ତମ ଗଣତିରି? କୋଉ ହିନ୍ଦୁରେ ତମର ବା କଣ କିଛି ଯୋଉ ମାନେ ଲୁଠନ ସମ୍ପତ୍ତି ଆଣିକି ତାକୁ କହିବ ଆମେ କହିବ ହିନ୍ଦୁ? ତମେ ହିନ୍ଦୁ ଆରେ, ହିନ୍ଦୁର ତମ ଦେହରେ କଣ ଅଛି କୁହନି? ବ୍ଲଡ ଅଛି ତମ ଦେହରେ? ହିନ୍ଦୁ ବ୍ଲଡ ଅଛି? କାଟିଦେଲେ ତମର ବାହାରିବ ନାଲି, ବାହାରିବ, କିନ୍ତୁ ନାଲିରେ ତମର ଜେହେର ଅଛି, ବିଷ, ବିଷ ତମ ଦେହରେ ବିଷ ଅଛି। ଏଇଥିପାଇଁ ଆମେ କହିବୁ ଯେ ଅନୁପ୍ରବେଶକାରୀ କି ତମେ ତମ ନିଜ ମାନେ ପାଟିରେ ଭାଷା ନାହିଁ, ତମେ ନିଜ ପରିବାର ପାଖରେ ତାଙ୍କୁ ଶୋଇ ପକଉଛ। ବାଂଲାଦେଶରେ ଯୋଉ ପରିସ୍ଥିତି ହେଲା, ଭଗବାନ କରୁ ନ ହଉ, ଆମେ ତ କରିବାକୁ ଦବୁନୁ, ଏ କଥା କହୁଛୁ। ପ୍ରାଣ ଥିଲା ପର୍ଯ୍ୟନ୍ତ ଆମେ ଆମ ହିନ୍ଦୁ, ଆମ ସନାତନ, ଆମ ସଂସ୍କୃତି ପରମ୍ପରାକୁ କେବେ ବି ନଇବାକୁ ଦବୁନୁ। ଚେଷ୍ଟା କରିମୁ ଆଉ କରିକି ବି ଲଢିକି ରହିମୁ। କିନ୍ତୁ ଏଇମାନେ ଯୋଉ ଦୋଗାଲୁଆ ହିନ୍ଦୁ ଅଛନ୍ତି, ଯୋଉ ଦେଶଦ୍ରୋହ ଅଛନ୍ତି, ଯୋଉ ଆମ ହିନ୍ଦୁ ବିରୁଦ୍ଧରେ କାନ୍ଧରେ ହାତ ପକେଇ ଆମ ପେଟକୁ ମାରୁଛନ୍ତି, ସେହିମାନଙ୍କୁ ଏଇ ଭିଡ଼ିଓଟି ଯେ ଆଗାମୀ ଦିନରେ ଯେ ମାନ୍ୟବର ସୁପ୍ରିମକୋର୍ଟର ଲୟର ମାନେ ମାନ୍ୟବର ସୁପ୍ରିମକୋର୍ଟକୁ ମାଗିଛନ୍ତି, ଆଇନ, ନୂଆ ଆଇନ ଆସୁ, ଦେଶଦ୍ରୋହକୁ ଯିଏ ସାମିଲ କରୁଛନ୍ତି, ଯିଏ ସହଯୋଗ କରୁଛନ୍ତି, ଯିଏ ଘର ଭଡ଼ା ଦଉଛନ୍ତି, ଯିଏ ଘରେ ରଖୁଛନ୍ତି, ସେଇମାନଙ୍କୁ ଦେଶଦ୍ରୋହରେ ସାମିଲ କରିବା ପାଇଁ ଦେଶଦ୍ରୋହ ଦଫା ଲାଗିବ। ଆଗାମୀ ଦିନରେ ବହୁତ ଶୀଘ୍ର ଆସିଯିବ ଏ ଆଇନ, କାରଣ ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ ଏ କଥା ନିର୍ଦ୍ଦେଶ ଦେଇ ସାରିଛନ୍ତି, ଅନୁପ୍ରବେଶକାରୀ ଚିହ୍ନଟ କରି ତୁରନ୍ତ ବିତରିତ କରାଯାଉ। ଏ କଥା ବୋଧେ ତମ ମୁଣ୍ଡରେ ପଶୁନି ଏ ପର୍ଯ୍ୟନ୍ତ କି ତମ ମାନେ କି ସେ ଜିନ୍ କି ନୁହଁ କି ମିଶାରେ ଆଇଛ, ତମ ହୃଦୟରେ ପଶୁନେଇ, ତମ ମନରେ ପଶୁନେଇ କି ତମର ସେ ଜ୍ଞାନ ଶୂନ୍ୟ ଯେ ଏ ଭିଡ଼ିଓ ଟିକେ ଦେଖିଲା ପରେ ଯଦି ସୁଧୁରିବା କଥା ସୁଧୁର, ଯଦି ନ ସୁଧୁରିବ, ଆଗାମୀ ଦିନରେ ଯୋଉ ଆଇନ ଆସୁଛି, ସେ ଆଇନରେ ତମେ ପଢିବା ପାଇଁ ପ୍ରସ୍ତୁତ ହେଇଯା। ଜୟ ଶ୍ରୀରାମ। ଆଗାମୀ ଭିଡ଼ିଓରେ ଆପଣଙ୍କୁ ଆମେ ପୁରା ପ୍ରମାଣ ସହ ଦେଖେଇବୁ କେମିତି ଛଦ୍ମବେଶୀ ମାନେ, ଆଉ କୋଉ ଛଦ୍ମବେଶୀ ମାନେ ଆମ ହିନ୍ଦୁ ହିନ୍ଦୁ କହିକି ଯୋଉମାନେ ତାଙ୍କୁ ପ୍ରୋତ୍ସାହନ ଦଉଛନ୍ତି, ଘରେ ପୁରଉଛନ୍ତି, ତାଙ୍କଠୁ ଖା ପିଇବା ତ ଜାତି ଗୋତ୍ର ନାହିଁ। ଏଇଟା ଖାଲି ଗୋଟେ ଜାତି ନାମାନ୍ତର, କିନ୍ତୁ ସେଟା ମିଶ୍ରଣ। ମିଶ୍ରଣରେ ସେମାନଙ୍କର ଆଦ୍ୟରୁ ମିଶ୍ରଣ, ସେଟା ଆଇଛନ୍ତି ମିଶ୍ରଣ ହେଇକି। ତାଙ୍କ ଜିନ୍ ସେଇଆ। ଜିନ୍ ସେଇଆ ନ ହେଇଥିଲେ ଏଇଭଳିଆ କାରନାମା, ଏଇଭଳିଆ ଦେଶଦ୍ରୋହଙ୍କୁ ସିଏ ସପୋର୍ଟ କରିନଥାନ୍ତେ କିମ୍ବା ଛଦ୍ମ ବେଶୀ ରୋହିକିଆକୁ ସପୋର୍ଟ କରିନଥାନ୍ତେ। ଯାହାର ତା ସେ ଯୋଉଠୁ ଆଉଛନ୍ତି, ପାଣି କାଦୁଅରେ ପଶିକି ଦେଖୁଥିବେ, ସେ ଯୋଉ ପାହାଡ ପର୍ବତ ବାଟେ ପଶିକି ଆଉଛନ୍ତି ସେମାନଙ୍କୁ ଦେଖୁଥିବେ। ତାଙ୍କର ଯୋଉଠି ସେଠି ଆଥା ଅଥିଆନ ନାହିଁ, ସେ ଏଠିକି ଆସିକି କିଛି ଆସ୍ଥା ବନେଇବାକୁ ଚାହୁଁଛନ୍ତି, ସେଇମାନଙ୍କୁ ପ୍ରୋତ୍ସାହନ ଦଉଛନ୍ତି। ଏମାନେ କୋଉ ଜିନିରେ ଗଢା ତମେ ଜାଣୁଥିବ। ଏମାନେ ମିଶ୍ରଣ, ସେଇ ମିଶ୍ରଣରୁ ଏମାନେ ଆସିଛନ୍ତି। ଏଇ ମିଶ୍ରଣ ଜିନ୍ ମାନଙ୍କୁ, ଏ ଯୋଉ ଦୋଗାଲିଆଙ୍କୁ ଆମେ କହୁଛୁ, ଏ ଦୋଗାଲିଆ ସୁଧୁରି ଯା, ନଚେତ ଯୋଉ ନୂଆ ଆଇନ ଆସିବ ସେ ଆଇନରେ ତମେ ଆଗେ ଆଇନରେ ବନ୍ଧାଯିବ ଆଉ ଆଇନରେ ଦଣ୍ଡିତ ହେବା ପାଇଁ ପ୍ରସ୍ତୁତ ହେଇଯା। ଆଜିଠୁ ଆମ ହିନ୍ଦୁ ସନାତନ ଇଏ ସଂସ୍କୃତି ସଂସ୍କାରକୁ ଆପଣେଇବାକୁ ଚେଷ୍ଟା କର, ଦେଶଦ୍ରୋହଙ୍କୁ ତୁରନ୍ତ ବିତରିତ କରିବା ପାଇଁ ଚେଷ୍ଟା କର। ଜୟ ଶ୍ରୀରାମ, ଜୟ ଶ୍ରୀରାମ।